ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ସୁମନ। ତ ସକାଳୁ ମୁଁ ଏବେ ଡ୍ୟୁଟିରୁ ପଳେଇ ଆସିଲି, କାହିଁକିନା ଯେହେତୁ ନାଇଟ୍ ଡ୍ୟୁଟି ମୋର ଥିଲା। ତ ସକାଳେ ପାଗ ପୁରା କୋହଲା ପାଗ ଥିଲା। ତ ହଠାତ୍ ମୁଁ ଯେବେ ଛାତ ଉପରକୁ ଏବେ ଆଇଲି, ତ ଖରା ପୁରା ଜବର ହେଉଛି। ତ ଭାଇମାନେ, ଭାବନ୍ତୁ ଓଡ଼ିଶାରେ ଖରା କେତେ ଜୋର ହେଉଥିବ, କାହିଁକିନା ଓଡ଼ିଶାରେ ଏବେ ତ କୋହଲା ପାଗ ଦେଇଥିବ, ବର୍ଷା ଚାଲିଥିବ। ମୁଁ ଏବେ ମାନେ ମୁଁ ଏବେ ହାଇଦ୍ରାବାଦର ଟୋଟାଲି ମୁଁ ଆପଣମାନଙ୍କୁ ଷ୍ଟେଟ୍ର କହିଦେବି ଯେ କ'ଣ ହାଇଦ୍ରାବାଦର ସିଷ୍ଟମ୍ ଥିଲା। ତ ମୁଁ ଗୋଟେ ଆନ୍ନାଙ୍କୁ ପଚାରିଲି ଯେ ସିଏ ସିଏ ମୁଁ କହିଲି ଯେ ହାଇଦ୍ରାବାଦର ଆଗରୁ କ'ଣ ଥିଲା, ଏବେ କ'ଣ ସିଷ୍ଟମ୍ ହେଇଛି। ତ ହାଇଦ୍ରାବାଦରେ ସେତେବେଳେ ସେ କହୁଛନ୍ତି ଯେ ତ ସେତେବେଳେ ମାନେ ଗାଁ ପୁରା ଗାଉଁଲି ଏରିଆ ପୁରା ଥିଲା ଇଏ। ତ ଏବେ ସବୁ ମାନେ ଟାଉନ୍ ସିଷ୍ଟମ୍ ସବୁ ହେଇଗଲା, କାହିଁକିନା ଏଠି ସବୁ କମ୍ପାନୀ ସବୁ ଫିଟିଗଲା। ତ କମ୍ପାନୀ ସବୁ ପ୍ରାୟ ସବୁ ଫିଟିଗଲା ଏଠି। ମାନେ ଯିଏ ପାଖ ସବୁ, ମାନେ କମ୍ପାନୀ ପାଖରେ ଯିଏ ପାଖ ସବୁ ଏଠି ମାନେ ରହୁଛନ୍ତି। ଏଠି ନୁହଁ, ମାନେ ସବୁଆଡ଼େ ଯେତିକି ସବୁ ବିଲ୍ଡିଂ କରିଛନ୍ତି, ସବୁଆଡ଼େ ରହୁଛନ୍ତି। ମାନେ ଭାବନ୍ତୁ, ଓଡ଼ିଶା ପିଲା ହେଲେ ମାନେ ପାଠ ଅଧିକା ପଢ଼ିବେ, କିନ୍ତୁ ମାନେ ବୁଦ୍ଧି କମ୍ ଆଉ ବିଜନେସ୍ କମ୍। କିନ୍ତୁ ଓଡ଼ିଶା ମାନେ ଏଠି ହାଇଦ୍ରାବାଦରେ ତ କମ୍ ପାଠ ପଢ଼ିକି ମାନେ ବିଜନେସ୍ରେ ସେ ଅଧିକା ମାନେ ମାଇଣ୍ଡରେ ଲଗାନ୍ତି। ତ ଦେଖିପାରୁ ଭାଇମାନେ, ଦେଖନ୍ତୁ କେତେ ସାରା ବିଲ୍ଡିଂ। ଦେଖନ୍ତୁ ଭାଇମାନେ, ତ ଏତେ ସାରା ବିଲ୍ଡିଂ। ଆଉ ଏବେ ସବୁ ବିଲ୍ଡିଂ ସବୁ ସିଷ୍ଟମ୍ ସବୁ ଏବେ ବିଲ୍ଡିଂ ଚାଲିଛି। ତ ଭାଇ, ଏବେ ସିଏ 15 ଦିନ ହେଲା, ମାନେ ଏବେ ସିଏ କମ୍ପ୍ଲିଟ୍ ହେଇଛି। 15 ଦିନ ମାନେ କାମ ସବୁ କମ୍ପ୍ଲିଟ୍ ହେଇଗଲାଣି। ତ ଏଠି ସବୁ ଗାଁର ସବୁ ହାଲଚାଲ ସବୁ ଏମିତି। ଆଉ ସେଠି ଏୟାରପୋର୍ଟ, ମାନେ ଏରୋପ୍ଲେନ୍ କ୍ରସ୍ କରୁଛି। ଆଉ ଏଠି ସବୁ ମାନେ ଆଉ ଏଠି ତ ଆମର ରୁମ୍ ଛାତ ଉପରୁ ପଳେଇ ଯାଇଛି, କାହିଁକିନା ରାତିରେ ତ ପୁରା ପିଲା ଫୁଲ୍, କାହିଁକିନା ଏବେ ପିଲା ଫାଙ୍କା, କାହିଁକିନା ସବୁ ଡ୍ୟୁଟିରେ ଯାଇଛନ୍ତି। ଡ୍ୟୁଟିରୁ ଆସିଲେ ରାତିକି ପୁରା ଏଠି ଫିଲ୍ଅପ୍ ହୋଇଯିବ, କାହିଁକିନା ତଳ ଘରେ ମାନେ ଯେତିକି ସବୁ ତଳ ମାନେ ରୁମ୍ ଯେତିକି ସବୁ ତଳେ ସବୁ ଗରମ ପୁରା ଜବର ହେଉଛି। ଜାଣିଥିବେ, ଖରା ତ ପ୍ରବଳ ଭୀଷଣ ଖରା ହେଉଛି। ତ ରାତିକି ପୁରା ଏଇଠି ପଳେଇ ଆସନ୍ତି, ପୁରା ଫୁଲ୍, ପୁରା ପିଲା ଫୁଲ୍ ସବୁ ହେଇଯାଆନ୍ତି।